महेश्वरम गुरु साक्षात् परम ब्रह्म तस्मै श्री गुरवे नमः।
রাবণ পারিলা Mano,
परिता तो काटी देले दुई तीरानी की देले को भुंगाई 10 मास पुण्य दहु हेला रे भाई दुई भाग संतान हेला दन राजा से दुई भाग तुझे देखिन श्मशान मध्यरे फिंगी देले रे जरा राक्षसी रात्रे बुलई दुई भाग पूछे करिला भक्षण गर्भ मध्य एकता होइगला से बुझाए जरा सदा बनि तार नाम रे जीवन हे जरा चंडन करे नाई मोर मन आउ किए अछि गेलियो बुझाइन আজি অন্য কথা গোটিয়ে কহু অছি মুহি কিবা কাটিয়ে তোর জন্ম কথা মনরে অছই কিন্তু চিনিবা হেব নাই রে জীবন আঠটা আগর পরুতে হইছি জন্ম সড়পুটিকা ছগলা হই পার্বতী কি মিশাইলে সাত দেহু জল মধ্যে ভাসিছিলা সেই নন্দন আঠটি আধার প্রভু আছি শুণ ত্রিপুরা মোহিনী হে বল্লভা ওইরি রম্বাচুত ত্রিপুরা মোহিনী বল্লভা ওইরি রম্বাচুত মুহি ঘটে সে হুসার ধারি স্তনবার খায় ক্ষীর মাতা মোর সর জনি সমবানু হে কিন্তু গায়া বড় এ কার্তিকেশ্বর দেবতা আসিল কি ধাই বিশেষে বুঢ়া লোক বলিনি হই মোর গাইবাকু ভল নাই ঠিকে দেবতা আমু ঠিকে ঠিকে দেরি বুঝাই औसेली करे मन नाई औसेली करे मन नाई शरीरे दिया बुझाए भारत जुद होइला महाबल पार परा हरि बोलो जरासंधर तीनटा मा गोटे बापा हेलानी पुराण लेखा तीनटा मार संतान जरासंध एक द्वितीय रे कामदेव दुई आ कोटे मोर मन अछि ओ दिए अछि बाबू दिया बुदा इना के दिया बुदा इना आनंदित हे बाबू मोर पंथ
तस्मै श्री गुरवे नमः हे Sujya
ତପରୁ ପର କାଶୀ ମାନବଙ୍କର ଛଳେ ମାନବ ଅବତାର ଋଷି ଜାଗର କ୍ଷଣେ ଆପଣି ଆକୁ ସାର ପ୍ରାଣେ ବଧ କରିଲ ତାର କି ସୁବାଦକୁ ତାରି ନାରୀ ଅହନ୍ତା ଅଶେଷ ଜନ୍ମ ଦୁକୁ ଆମଞ୍ଚି ନୂର୍ପକୁଳ ପରୁଷ ଶିବ ଧନୁ ଅଖଣ୍ଡେ ଭଗବତୀ ଜନକ ସୁତା ଧନୁ ରେଣୁକାନନ୍ଦନର ବନ୍ଦନ ପାପ ରାଶି ପାଳି ଯାବତନ ଗହ ବନେ ବସି ମନରେ ଶୁଣି ତାର ମୋର କାଳି ଆସୁନା ମୋର କାଳି ଆସୁନା ପଚାରିଲ ପ୍ରସନ୍ନ ଉତ୍ତର ଦେବ ସିନା ତିନିଟା ମାର ଗୋଟିଏ ବଳା ତିନିଟା ମାର ସେ ଗୋଟିଏ ବଳା ଗୋଟିଏ ନାମରେ ମା ନାମ ରଖିଲା ସବୁଟା ତମାର ସେ ଗୋଟିଏ ନା ଏସବ ମଦରେ ଆଜ ହଉଛି ଠିକ ମନର ଆଲୋଚନା କର ସରିଲେ ନାହିଁ କରୁଥା ଗମ୍ଭ ଉତ୍ତର ହେଲେ ଉତ୍ତରଟା ଖୋଜି ମୁଁ ବୁଝାଇବି ତିନିଟା ମାର ପୁଅ ଗୋଟିଏ ହୁଏ ଯଦି ଦେଖ ଅଙ୍ଗଦରାନେ ପୁଅ ଆଉ ଗୋଟିଏ ହେଲା ତିନି ଗୋଟି ମା ତାର ଜଗତେ ପ୍ରଗଟିଲା ଗୋଟିଏ ମନ୍ଦ ଧରି ଆଉ ଗୋଟିଏ ତାରା ବ୍ରହ୍ମାର ପୁଅ ନାହିଁ ମନ୍ଦ ପୁଅ ପରା କରେ ପୁଣି ମୋର ମନ ନାହିଁ ଗୋଟେ ନାରେ ମାଙ୍କ ନାମ ଦେଉଛି ବତାଇ ଏବେ ତମେ ଆସିଲ କି ସୀତା ଆଜ୍ଞା ଚିନ୍ତା ହବ ଗୋଟିଏ ନା ହଁ ତିନିଟା ଜାଗାର ଗୋଟିଏ ନା ଆଜ୍ଞା ରାମାୟଣ ଜଣ ଆଜ୍ଞା ଭାରତରୁ ପଚାରିଛି ଭାରତରୁ କହିବି ହଁ ଗୋଟିଏ ତିନିଟା ମାର ଗୋଟିଏ ନା ନା ଆଚ୍ଛା ଗୋଟେ ପୁଅର ଯୋଉ ତିନିଟା ମା ଯୋଉ ହବନି କି ତିନିଟା ଯାକ ମାର ଗୋଟେ ନା ଗୋଟେ ନା ଶିବ ଭାରତ ପୁଣି ସାକ୍ଷାତ ଅମୃତ ପାନ କଲେ ଚରିଯିବେ ଶିବ କୁଣ୍ଡ ପଥ ଇଏ ପୁଣି ଭାରତର ହେ ତିନିଟା ପୁଅ ଗୋଟିଏ ତିନିଟା ମା ଠାରୁ ସେ ଜନ୍ମ ନିଶ୍ଚୟ ଆଜ୍ଞା ଶୁଣ ଜନ୍ମ ହେଲେ ଯୋଉ ତା ମା ଅବତାରରେ ତା ମା ଯୋଉ ତିନିଟା ହବନି କି ତିନିଟା ଯାକର ନାଁ ହବ କିନ୍ତୁ ଜଣେ ଆଗ ଜନ୍ମ ଗୋଟେ ବାପା ଗୋଟେ ମା ଜନ୍ମ କରିଛି କି ଜଣ ପାଇଛି ହଁ କିନ୍ତୁ ଗୋଟେ ନାଁ ଆଗ ହବ ଦି ଜଣ ତିନି ଜଣ ଟିକେ ସରିଯାଉ ତାପରେ ଦେଖିବ ଆଉ ଗୋଟିଏ ମା ଠାରୁ ପୁଅ ହେବ ଜନ୍ମ ଗୋଟିଏ ମା ପୁଣି କରିବେ ପାଳନ ଏଇଟା କହୁଛ ତ ଆଚ୍ଛା ବଳରାମ ବୋଲି ପୁଣି ଯାର ନାମ ଅଛି ଦେବକୀ ମା ଗର୍ଭରେ ତାକୁ ଧରନ୍ତି 2 ମାସ 15 ଦିନ ଗର୍ଭେ ଧରିଲେ ଓଲଟା ବିଦ୍ୟାରେ ଓଲଟାଇ ଦେଲେ ତାପରେ ରୋହିଣୀ ମା କରିଲା ଧାରଣ ଆଜ୍ଞା ଚାରିଟା ମା ଦେଖ ଯେ ଯାଉଛି ହରିଣ ବଳରାମ ଜନ୍ମ ପଚାରି ନାହିଁ ଜାଣ ନାଗାର୍ଜୁନ ହେବ କି ପୁଣି ତୁମ୍ଭର ନା ନାଗାର୍ଜୁନ ବୋଲି ଆଉ ପୁଅ ରହିଛି ନାଗାର୍ଜୁନ ବୋଇଲେ ମନ ପାଇବ ନାହିଁ ଦେଖ ପାର୍ବତୀ ଠାରୁ ସେ ଖାଇଲା କ୍ଷୀର ନାଗବାଡ଼ି ଜନ୍ମ କଲା ସୁନ୍ଦର କୁମର ଲୁପି ପାଳନ କଲା ସେହି ପୁଅକୁ ଏଣୁ ନାଗାର୍ଜୁନ ନାମ ଦେଲେ ଜଗତକୁ ଗରେ ପୁଣି ମୋହନ ମନ ନାହିଁ ଭାରତ ଯୁଦ୍ଧରେ ମହାରଥୀ ଅଟ ଏବେ ଆଲୋଚନା କରି ଯାର ଆସନ୍ନ ହଟ ହଟା କରୁଥୁଏ ସୁନ୍ଦର ଦାନ ଆଜ୍ଞା ଚନ୍ଦା ଚନ୍ଦି କରି ନାହିଁ ମୁଇ ନିଦାନ ସିଧା ପୁରାଣକୁ କେ ଅଛି ପଚାରି ଭାଇ ତମେ ପଚାରିଦବ ମୁଁ କହି କହି ନଉଛି ଯୋଉଟା ସଜରେ ପଡିଲା ଏମିତି କିଛି ନାହିଁ ଦେଖ ମୁଁ ଯୋଉଟା କହୁଛି ତିନିଟା ମା ଗୋଟିଏ ଆଉ ଗୋଟେ ମା କହୁଛି ଭାରତ ଭାଇ ମନ ପୁଣି ବୀରବର କର୍ଣ୍ଣ ତିନି ମା ବୋଲି ତାକୁ ଲେଖିଲା ପୁରାଣ ଗୋଟିଏ ମା କୁନ୍ତି ଗଲେ ହୋଇ ଗୋଟେ ମା ଯମୁନା ନଦୀ ଗଲା ହୋଇ ଗୋଟିଏ ମା ପୁଣି ରାଧା ନାମ ହେଲେ ରାଧେୟ ବୋଲି କର୍ଣ୍ଣ ନାମ ଦେଇଥିଲେ ଏଇଟା ଗୋଟେ ମା ନା ନାଇଁ ତିନିଟା ମା ହଉଛି ଏଇଟା ହବ କି
ନାଇଁ ଡାକେ ହବ ଆଜ୍ଞା ମୁଁ କହିଲି କଣ ସିଏ ଭାରତର ମହାରଥୀ ବୋଲି କହିଛି ହଁ ସେ କଥା ଭାରତର ମହାରଥୀ ହେଲେ କି କର୍ଣ୍ଣ ଭୀଷ୍ମ ମହାରଥୀକୁ ପୁଣି ଭୀଷ୍ମ କହୁଛନ୍ତି ଭୀଷ୍ମ ଭୀଷ୍ମ କହିକି ମହାରଥୀଙ୍କର ଗୋଟିଏ ନନ୍ଦନ ଆରେ ମରୁ ମରୁ ବଞ୍ଚିଥିଲା ଦେବନ ନନ୍ଦନ ଇଚ୍ଛା ମୃତ୍ୟୁ ବୋଲି ପୁଣି ଯାହା କହନ୍ତି ଦେବବ୍ରତ ବୋଲି ପୂର୍ବେ ନାଁ ଥିଲା ତାଙ୍କର ଦେବବ୍ରତ ଦେବବ୍ରତ ବୋଲି ପୁଣି ଭୀଷ୍ମଙ୍କର ନାମ ହେ ପଣ୍ଡିତ ବର୍ଗ ପୁଣି ଶୁଣନ୍ତୁ ପୁରାଣ ସବୁ ଲେଖା ଅଛି ଯାହା ପୁଣି ଗାହାଣ ଦିଏ କହି ଡାବା ମାରିବାକୁ ପୁଣି ସମୟ ନାହିଁ ବୋଲେ ଡାବା ମାରି ଦେବରେ ଗାହାଣ ଜାଣି ନ ପାରିବ ଏ ଦେବତା ମନ ପ୍ରଥମରେ ନା ପୁଣି ଦେବବ୍ରତ ଅଛି ଆଗରୁ ଟିକିଏ ମୁଁ କଥା ଦେଉଛି ଆଉ ପତାଳ କଟକେ ଆଉ ସନ୍ତାନ ଋଷି ଏ ଶିବ ନାମ ତାକୁ ତ ହସି ଘୋଷି ଅସିରେ ସାତ ଗଳ୍ପ ସନ୍ତାନ ମହାଋଷି ଏକ ଦିନେ ବିଚାର କରିଲେ କାଶୀବାସୀ ପଚାରିଲେ ସନ୍ତାନ ମାଗ ମାଗ ବର କେଉଁ ଘର ଠାରେ ବାବୁରେ ମନ କରୁ ସେ କାଳେ ସନ୍ତାନ ହେ ଧରି ଦେଲେଣି କର ଈଶ୍ୱର ରୂପ ମତେ হে ମହେଶ୍ୱର ଆଉ ଈଶ୍ୱର ରୂପ ଦେଲେ ତ ନମ୍ବରୁ ଏ ତ୍ରିଶୂଳ ଦେଲେ ଶିବ ହେଲେ ମହାମେରୁ ଆସିଲେ ମତ୍ୟର ଘରକୁ ଦୋକାନେ ଏକାଳେ ଗଙ୍ଗା ମା ବନେ ବୁଲୁଥିଲେ ଦେଖିଲେ ଶିବ ରୂପ ବୋଲି ମନରେ ଚିନ୍ତା ଭାବିଲେ ଈଶ୍ୱର ଦେବତା ମୋହର ଭର୍ତ୍ତା ଗଳାରେ ଫୁଲ ମାଳ ଦେଲେଣି ଗଙ୍ଗାରାଣୀ ଈଶ୍ୱର ବୋଲି ଘରକୁ ସେ ଧରି ନେଲେଣି ନିର୍ଘାତ ବାପା ପୁଣି ନିର୍ଘାତ ଋଷି ଦେଖିଲେ ଝିଅର ବରକୁ ଈଶ୍ୱର ବୋଲି ଚିନ୍ତା କରିଲେ ମନକୁ କିଛି ବିଚାର କଲେନି ବେଦି ପକେଇଲେ ଗଙ୍ଗା ସନ୍ତାନ ପୁଣି ବିବାହର ବେଳେ ଜାତି ଗୋତ୍ର ପଚାରିଲେ ସୁବିଜ୍ଞ ବ୍ରାହ୍ମଣ ସମଗୋତ୍ରୀ କହିଦେଲେ ଦେବରାଜନ ଏକାଳେ ଗଙ୍ଗା ମା ସଭାରୁ ଉଠି ଗଲେ ଏଇଟା କୁଳ ନାହିଁ ଈଶ୍ୱରଙ୍କ ବୋଇଲେ ଏ କୁଳଟା କେମିତି କହି ଏହି ଶଙ୍କର ଏକିଏରେ ନରକମ ବସିଲୁ ବେଦୀର ଏ ସନ୍ତାନ କହିଲେ ମୁଁ ପ୍ରଦୀପ ନନ୍ଦନ ସମବଂଶରେ ଗୋଟେ ମୋହର ଜନ୍ମ ଗଙ୍ଗା କହିଲେ ନ କହିବି ମୁଁ ବିବାହ ମୋର ଦେବତା ତବ ସୁଖ ଦିପ୍ରିୟ ନାହିଁ କରିବାରୁ ନିର୍ଘାତ ଦେଲେ ବୁଝାଇ କନ୍ୟାକୁ ସମର୍ପଣ ବାପା କହେ ନେଇ ପିତୃଦତ୍ତ କନ୍ୟା ରାଜଦତ୍ତ ପୃଥ୍ୱୀ ନଦେଲେ ନର୍କ କୁଣ୍ଡେ ପଡ଼ିବି ଝିଅଟି ଗଙ୍ଗା କହିଲେ ଦେବେ ମୁଁ ବିବାହ ହେବି ମୋ କଥା ମାନିଲେ ତାର ଘରକୁ ଯିବି ଏ ଖାଇବାକୁ ନଦେଲେ କିଛି କହିବ ନାହିଁ ଶୁଣିବାକୁ ନଦେଲେ କିଛି କହିବ ନାହିଁ ମାଟ ମାରୁଥିଲେ ସହିଯିବ ସେ ରାଜନ ସବୁଦିନେ କରୁଥିବ ମୋର ଭଲ କାମ ଗଙ୍ଗା ବୋଇଲେ ପୁଣି ତାର ଘରେ ଥିବି ଗାଙ୍ଗି ବୋଇଲେ ମୁହିଁ ବାରଣାସୀ ଯିବି ଏମିତିକା ସୁନ୍ଦରୀ ଅଟନ୍ତି ଗଙ୍ଗା ରାଣୀ ତାକୁ ଦେଖୁ ସନ୍ତାନ ଋଷି ଭୁଲି ଗଲେ କେତେ ଦଣ୍ଡ ଦଉ ପଛେ ମୁଁ ବିବାହ ହେବି ତାର କଳାରେ ନୀତି ମୁଁ ବୁଲୁଛି ଏବଂ ସନ୍ତାନ ମହାରୁଷି ବିବାହ କଲେ ସିନା କଣ କଲେ ଜାଣିଛୁ ନା ମଧୁ ସତ୍ୟା ପୁରକୁ ପୁଣି ସନ୍ତାନ ବର ବେଶରେ ଖଟ ଦଳରେ ପ୍ରେମ ମାଗିଲେ ଗଙ୍ଗା ଦିଅନ୍ତି ତ ନାହିଁ ଅକଲା ସମୟରେ ଯାତ୍ରୀ ସେଇ ଖାଇବାକୁ ମାଗିଲେ ପୁଣି ପାଣି ଦିଅନ୍ତି ବିଚାର କଲେ ଗଙ୍ଗା ମତେ ଇଏ ଗାଙ୍ଗି କହିବନି କହିବ କେମିତି କାଳକ୍ରମେ ସନ୍ତାନ ସ୍ୱର୍ଗ ପ୍ରେମ ଆଳାପ କଲେ ପ୍ରେମ ଯେମିତି ଆଳାପ କଲେ
ପୁଅଟେ ହେଲା ପୁଣି ଶାନ୍ତନୁଙ୍କର କହିଲେ ଆସ ଦେଖିବ ଜନ୍ମିଛି ତୁମର କୁମର ଦେଖୁଛନ୍ତି ରାଜା ପୁଣି ପୁଅକୁ କାଟିଦେଲେ ଟିକି ଟିକି କରି ପୁଣି ଦୁଆରେ ଫିଙ୍ଗିଦେଲେ ତଥାପି ଗାଙ୍ଗି କହିଲେ ପୁଅ ଗଲା ଦିଟା ପୁଅ ଗଲା ତିନିଟା ପୁଅ ଗଲା ଚାରିଟା ପୁଅ ପାଞ୍ଚଟା ଛଅ ନମ୍ବର ଯେତେବେଳେ ଯାଇଅଛି ହୋଇ ଚାଷ କଲେ ଗଙ୍ଗା ମହାମାଇ କାଟିଲା ବେଳେ ପୁଣି ସହିତ ପାରନ୍ତି ଶାନ୍ତନୁ କହିଲେ ସୁରଙ୍ଗ ଯୁବତୀ କାହିଁକି କାଟୁଅଛ ନିଜର ନନ୍ଦନ ଆଲୋ ଗାଙ୍ଗି କେଡ଼େ କଥା କରୁଛୁ ଭୂଷଣ ସେତେବେଳେ ଅଥ ଗୋଟା ପୁଅକୁ ଛାଡ଼ିଦେଲେ ଥର ରାଜା ମୁହିଁ ଯାଉଅଛି କହିଲେ କେତେ କବଲି ଗଙ୍ଗା ଗଙ୍ଗା ସାଗରେ ଯାନ୍ତି ପଥରେ ଗୋଡ଼ାଇଲେ ଏ ପୁଣି ତାଙ୍କ ରାତି ଗୋଡ଼ାଇବାରୁ ଗଙ୍ଗା କହିଲେ ବଚନ ଏ ପୁଅକୁ ରଖିଥିବୁ ଜାଗ୍ରତେ ରାଜନ ଇଚ୍ଛା ହେଲେ ମରୁ ଇଚ୍ଛା ହେଲେ ବଞ୍ଚିଥାଉ କାଳ କାଳକୁ ଦଶ କୀର୍ତ୍ତି ରଖିଥାଉ କେତେବେଳେ ଗଙ୍ଗା ଭିତକୁ ତମେ ଗଲେ ପାଠ ପଢ଼ି ଅମୃତ ଦାନ ତାହାକୁ ଗଲେ ଭୀଷ୍ମ ରହିଥିଲେ ପୁଣି ଗଙ୍ଗା ନିକଟରେ ଯାହା କରି ଗଲ କେ ପାଇବ ରାମନ ସେ ପ୍ରଭୁଙ୍କର କରିଥିଲେ ଦଣ୍ଡନ ଚିନ୍ତା ମାବତୀ ଆଜ୍ଞା ଚିନ୍ତା ମାବତୀ ଗୋଟେ ହେଲା ଦାମୋଦର ଗଙ୍ଗା ଗୋଟେ ଆକାଶ ଗଙ୍ଗା ଆଉ ଗୋଟେ ଗଙ୍ଗା ଶିବ ଆଜ୍ଞା ମୁଁ ସେଇଟା ମୁଁ ତିନିଟା କଥା କହିଛି ତିନିଟା କଥାର ମୁଁ କହିଲି ମାର ଗୋଟେ ନା କହିଛି ନା ଆଜ୍ଞା Halo.